ବିଶ୍ୱାସ କରିବେ ମୁଁ ଗୋଟେ ଜାଗା ନେଇଯିବି ଆପଣ ମାତ୍ର ଜାଣିପାରିବେନି ସେମାନେ ସେଇଟା ମାନେ ଧାନ ବୁଣିଆ ଜାଗା ନା ରାସ୍ତା ଧାନ ବୁଣିଆ ଜାଗା ବୋଲେ ହଉ ବା ସେଇ କିଆରି କାଦୁ ପାଣି ଧରିଦେବ ସିନ୍ଧୁ ଭାବୁଛନ୍ତି ନା ଏଇଟା ରାସ୍ତା ଏଇଠି ଲୋକମାନେ ଯାଉଛନ୍ତି ମୁଁ ଗୋଟେ ଭିଡିଓଟେ ଦେଖିଥିଲି କୁନି ପିଲାମାନେ ନଈରେ ଉପର ବନ୍ଧରୁ କିଣ କରୁଛନ୍ତି ଗୋଟେ ଚିକିଟିଆ ପାଲିସ କରିଦେଇଛନ୍ତି ତାପରେ ଗଡ଼ିଗଡ଼ିକି ନାଳକୁ ପଳାଉଛନ୍ତି ଗୋଟେ ଖୁସି ମଜା ଆଉ କିନ୍ତୁ ଏଇଟା ମଜା ନୁହଁ ଏଇଟା ସଜା ଆଜ୍ଞା ସବୁଦିନ ଯଦି ଆପଣ ସାଇକେଲ ହଉ ବାଇକ୍ ହଉ ଟ୍ରାକ୍ଟର ହଉ ଯୋଉଟା ବି ହଉ ସେଇ ରାସ୍ତା ଦେଇକି ଯିବେ ଯୋଉ ରାସ୍ତାଟା ପଙ୍କ କାଦୁ ହେଇଛି ମାନେ ତାର ଅବସ୍ଥା ଭାବନ୍ତୁ କିଅଣ ହବ ଆଜ୍ଞା 2022ରେ ଯଦି ଏମିତିଆ ରାସ୍ତା ଦେଖିବାକୁ ପଡେ ଆଉ ମୋର କିଛି କହିବାର ନାହିଁ ଯିଏ କହୁଛନ୍ତି ତାଙ୍କ ଗାଁ ଲୋକ କହୁଛନ୍ତି ଶୁଣନ୍ତୁ ଆମର ଏଠି ରାସ୍ତା ବି ହେଇପାରୁନି ଆଉ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି କାଦୁଆ ହଉଛନ୍ତି କଣ୍ଡିଆ ମଡ଼ିଆ ହଉଛନ୍ତି ଫଡ଼ିକି ଆଉ ରାଜ୍ୟ ସରକାର କଣ ଯୋଜନା କରୁଛନ୍ତି ଆଦିବାସୀ ପାଇଁ ବହୁତ ଅସୁବିଧା ହଉଛୁ ଆଉ ଆମ୍ବୁଲାନ୍ସ ବି ଆସିପାରୁନି ଦୀର୍ଘ ବର୍ଷ ହେଲାନି ଆମ ଗାଁକୁ ରାସ୍ତା ନାହିଁ 100ରୁ ଉର୍ଦ୍ଧ ପରିବାର ଆମର କିଛି ହଉନି ଜଲ୍ଦି ଟିକେ ଘରେ ଦିଅ ହଁ କରିଦେବେ ବା କିସ ମନା କଲା ଆରେ ବୋର୍ଡ ମାରିଦେଇଛନ୍ତି ପୁରା ଆଉ ଗୋଟେ ମାରିଦେବେ ତମେ ଖାଲି ଖାଲି ଦେଖିବ ସେଇଠି ଛିଡ଼ା ଗାମଛ ପକେଇ ଖାଲି ଏମିତି ଠିଆ ହବ ସେ ଫଟୋ କାଢିକି ନେଇଯିବେ କେତେ ଟଙ୍କା ଲେଖା ହେଇଛି ସେଟା ଖାଲି ଦେଖିବ ଜଳଜଳ କିନ୍ତୁ ରାସ୍ତା କରିବେନି ମା ଗୋ ଜାଣିକି ତାଟେକ ପଡ଼ିଯିବେ ତିନିଟା ପଞ୍ଚାୟତର ଲୋକ ସେଇ ରାସ୍ତା ଦେଇ ଯାଉଛନ୍ତି ହେ ଭାଇ କହିଲେଣି ବା ଶୁଣୁନାହାନ୍ତି ତିନୋଟି ପଞ୍ଚାୟତକୁ ନେଇ ଏ ରାସ୍ତା ଆମେ ଚଲାବୁଲା କରୁଛୁ ଏ ରାସ୍ତାରେ ପ୍ରଚୁର ଅସୁବିଧା ଆମର ଏମିତିକି ଆମ୍ବୁଲାନ୍ସ ଆସିପାରୁନି ରୋଗୀମାନେ ଯାଇପାରୁନାହାନ୍ତି ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଆଉ ଯିବାବେଳେ ବହୁତ ପିଲା ଅସୁବିଧା ବି ପଡ଼ୁଛନ୍ତି ଆମର ପିଲା ଛୋଟ ଯେଉଁ କୁନି କୁନି ପିଲାମାନେ ପରିବହନ ଯାହା ଯିବା ଆସିବା କୌଣସି ସବୁ ମାତ୍ରାରେ ଆମକୁ ଅସୁବିଧା ପଡ଼ୁଛି ଆଜ୍ଞା ଅସୁବିଧା କେମିତି କରିବେନି କୋଉ ସୁବିଧା ବାଟଟା ଅଛି କି ଆଜ୍ଞା ସବୁ ଠିକ ଅଛି ବୁଝିଲେ ଏଇ ତୁଚ୍ଛା ଏଇ ଯୋଉ ଟିକେ ଟିକେ ବର୍ଷାରେ ଯଦି ଏଇ ଅବସ୍ଥା ରାସ୍ତାର ଗୋଟେ ଜୋର ନାଦିକି ବର୍ଷା ହେଇଯିବ ଭାଇ ତୁମ ଘର କୋଉଟା ଦୁଆର କୋଉଟା ତମେ ତ ଜାଣିପାରିବନି ଆଚ୍ଛା ତମର କଣ କେବେ ରାସ୍ତା କାମ ହେଇନି ଆରେ ଯୋଉ ଯଦି ରାସ୍ତା କାମ ହେଇନି ଯୋଉ ବୋର୍ଡ ମାରିଦେଇଛନ୍ତି କଣ ମାହାଳିଆ ଆଜ୍ଞା ଏ ବୋର୍ଡକୁ ଦେଖନ୍ତୁ ଇଏ ହଉଛି ଯାଜପୁର ବଡ଼ଚଣାର ଘଟଣା ଏଠି ଟଙ୍କା ସାଙ୍କ୍ସନ୍ ହେଇଯାଇଛି ଦେଖିଲା ବେଳକୁ ରାସ୍ତା କି ଅବସ୍ଥା ଆଜ୍ଞା ଇଏ ହଉଛି ପଶ୍ଚିମ ବଡ଼ଚଣାର ଗୋଟେ ନିଚ୍ଛକ ସତ କଥା ଯୋଉ ସତ କଥା ଦେଖିକି ମତେ ତ ଆଜ୍ଞା ଆଉ ରାଗ ବି ଲାଗୁନି ଏଠି ଦେଖୁନାହାନ୍ତି ମୁଁ ଯାଇଥିଲି ଭାଇ ଚପଲ ଖୋଲି ଖୋଲି ଲାଙ୍ଗା ଟେକି ଟେକି ଯାଇଛି କିନ୍ତୁ ଭାଇ କିଅଣ କରିବେ ଭାଇ ତ ବାଇକ୍ ନେଇକି ଯିବେ ନା ଦୂର ବାଟ ଭାଇ ଯାଉଛନ୍ତି ଭାଇ ପଡ଼ିବେ କି ନାହିଁ ଭାଇ ଜାଣିନି ହେଇଠି ରହିଗଲେଣି ଭାଇ ଓହ୍ଲେଇକି ଚାଲିକି ପଳାଅ ଇଏ ପରେ ଯେତିକ ଭୋଟ ନେଇକି ଯାଇଛନ୍ତି ଆଉ ଫେରିଲେ ତମର ସେ ଫେରିବେନି ଫେରିବେ ଯେତେବେଳେ ଭୋଟ ପୁଣି ମାଗିବାର ଥିବ ସେତେବେଳେ ଫେରିବେ ହେ ଭଗବାନ ଏଇ ଅଞ୍ଚଳର ଜଣେ ରାଜନେତା ସେ କିଅଣ କହୁଛନ୍ତି ଶୁଣନ୍ତୁ ଏଠି ବ୍ୟବହାର ଉପଯୋଗୀ ବର୍ତ୍ତମାନ ରାସ୍ତା ନାହିଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଏଠିକି ବ୍ୟକ୍ତିଗତ ଭାବରେ ଆସି ନିଜେ ସରଜମିନ୍ ତଦନ୍ତ କରନ୍ତୁ ଜାଣିବେ ଏଠି କେଉଁଭଳି ଅବସ୍ଥାରେ ଆମ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଏବଂ କେଉଁ ଢଙ୍ଗରେ ରହୁଛନ୍ତି ଆଜ୍ଞା କ'ଣ ଆଉ କହି ଏ ରାସ୍ତାଟା 500,000 ଟଙ୍କାର କାମ ବୁଝିପାରିଲେ କିନ୍ତୁ କେମିତି ଚିକ୍ଚିକିଆ ରାସ୍ତା ହେଇଛି ଖାଲି ମାର୍ବଲ ଅଭାବ ଦେଖୁଛନ୍ତି ଆଜ୍ଞା ଏ ଯେଉଁ ଲୋକମାନେ ନାହାନ୍ତି କିଏ ଏମାନେ ହେଉଛନ୍ତି ଆଦିବାସୀ ଶ୍ରେଣୀର ଲୋକ ଆଉ ଆମ ସରକାର ଯେଉଁ ଛାତି ପିଟି ପିଟି କୁହନ୍ତିନି ମୁଁ ସ୍ପେଶାଲି ଯେଉଁମାନେ ବଣ ଜଙ୍ଗଲରେ ରହୁଛନ୍ତି ଆଦିବାସୀ ଶ୍ରେଣୀର ଲୋକ ତାଙ୍କେ କେମିତି ଡେଭଲପ୍ କରିବେ ସେଇ ବିଷୟରେ ଆମେ ଜାଗ୍ରତ ସତରେ ଜାଗ୍ରତ କେମିତି କହିଲେ ଖାଲି ବୋର୍ଡରୁ କାହିଁକିନା ସେମାନେ ତ କିଛି କରିପାରିବେନି ସେମାନେ ତ ସ୍ୱର ଉତ୍ତୋଳନ କରିପାରିବେନି ତାଙ୍କେ କିଛି ଚିଲେଇ ପାରିବେନି ସେ ପଇସା ଆଣି ପକେଟରେ ବାଏ ବାଏ ଏଇଆ ହେଉଛି ସରକାର କରୁଛନ୍ତି ଆଜ୍ଞା ସିଏ କ'ଣ ଆଦିବାସୀ ଶ୍ରେଣୀର ଲୋକ ହେଲେ ବୋଲି ତାଙ୍କେ ଯିବା ଆସିବା କରିବେନି ନା ଆପଣ ଭାବିଛନ୍ତି ଯୋଉ ଆଗରୁ ଥିଲେ ସବୁ ଯୋଉ ଜଙ୍ଗଲରେ ପତ୍ର ଫତ୍ର ପିନ୍ଧିକି ରହୁଥିଲେ ଯୋଉ ଯେମିତିଆ ରାସ୍ତା ଯେମିତିଆ ଘାଟରେ ସେମିତି ରହିବେ ନାଇଁ ଏମାନେ ବି 2021ରେ ବଞ୍ଚୁଛନ୍ତି ତାଙ୍କୁ ବି ଜରୁରତ
ଯୋଡ଼ା ମୌଳିକ ଅଧିକାର। ଆଶା କରୁଛି ସରକାର ଏ ବାବଦରେ ଖାଲି ପାଟିରେ ନ କହିକି କାମରେ କରିକି ଦେଖେବେ। କ'ଣ ଦେଖେଇବେ ସମୟ କହିବ, କିନ୍ତୁ ମୁଁ ଛାଡ଼ିବିନି ଯେପର୍ଯ୍ୟନ୍ତ ନ କରିଛନ୍ତି, ପଛରେ ତ ପଡ଼ିଯିବି।